ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଇ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଚାଣକ୍ୟ ନୀତି ଶିକ୍ଷା ଉପରେ ଆଧାରିତ। ଆମ ଜୀବନରେ ଆମେ କିପରି ଚତୁର ହେବା, ସେଇ ବିଷୟରେ ଆଜିର ଭିଡ଼ିଓଟି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଏମିତି ନୂଆ ନୂଆ ଷ୍ଟୋରି ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଚାଣକ୍ୟ କୁହନ୍ତି, ଗଧଠାରୁ ଆମକୁ ତିନୋଟି କଥା ଶିଖିବାର ଅଛି। ତାହା ହେଲା ଅବିଶ୍ରାନ୍ତ ଭାବରେ ଭାର ବହନ କରିବା, ଶୀତ ଓ ଗ୍ରୀଷ୍ମଜନିତ କଷ୍ଟକୁ ସହି ସର୍ବଦା ସନ୍ତୋଷରେ ରହିବା। ଅର୍ଥାତ୍ ଅବିଶ୍ରାନ୍ତ ମାନେ ସବୁବେଳେ ବା ସବୁଦିନ ଭାର ବହନ କରିବା। କେତେ ଅଧିକ ଓଜନର ଜିନିଷପତ୍ର ନେବା ଆଣିବା ତ ଆଉ କେତେବେଳେ କମ୍ ଓଜନର ଜିନିଷପତ୍ର ନେବା ଆଣିବା, କିନ୍ତୁ ସର୍ବଦା କର୍ମରତ ହେବା। ମାନେ ଆମକୁ ବୁଝିବାକୁ ହେବ ଯେ ଆମ ଜୀବନରେ ସେଇଭଳି ଅନେକ ଦୁଃଖ କଷ୍ଟ ଅଛି, ସୁଖ ଖୁସି ଲାଗି ରହିବ, କିନ୍ତୁ ଆମକୁ ସେସବୁକୁ ସହିକି ଆଗକୁ ବଢ଼ିବାକୁ ହେବ। ସେଇଭଳି ଶୀତ ଦିନେ ତ ଶୀତ ହେବ ହିଁ ହେବ, ଆଉ ଖରା ଦିନେ ତ ଖରା ଗରମ ଲାଗି ରହିବ। ଏହା ହେଉଛି ଦୁନିଆର ନୀତି। ଗଧ ଯେଉଁଭଳି ଖରା, ବର୍ଷା, ଶୀତ କିଛି ନ ମାନି ସେ ତାର ଭାର ବୋହିବାରେ ଲାଗିଛି, ଆମକୁ ମଧ୍ୟ ସେଇଭଳି ମଜବୁତ ହୋଇ ସବୁ କଷ୍ଟକୁ ଏକା କରି ଆଗକୁ ବଢ଼ିବାକୁ ହେବ। ଜୀବନର ରାସ୍ତା ତ ଅନେକ, ଆଉ ସେ ରାସ୍ତାରେ ଗୋଟିଏ ଛକରେ ସୁଖ ଅଛି ତ ଆଉ ଗୋଟିଏ ଛକରେ ଦୁଃଖ। ଆମକୁ ସବୁ ଛକ ପାରି ହୋଇ ଆଗକୁ ବଢ଼ିବାକୁ ପଡ଼ିବ। ଚାଣକ୍ୟ କୁହନ୍ତି, ବ୍ରାହ୍ମଣ ଅସନ୍ତୁଷ୍ଟ ହେଲେ ତାର ସମସ୍ତ ଉତ୍ତମ ଗୁଣ ନଷ୍ଟ ହୋଇଯାଏ। ଗୋଟିଏ ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହୁଏ, ତାହେଲେ ତାର ସମସ୍ତ ଉତ୍ତମ ଗୁଣ ନଷ୍ଟ ହୋଇଯାଏ। ଯଦି ଜଣେ ରାଜା ଯଦି ଅଳ୍ପରେ ସନ୍ତୁଷ୍ଟ ହୁଏ, ତାହେଲେ ତାଙ୍କର ଆର୍ଥିକ କ୍ଷତି ଘଟିବ, ତାଙ୍କ ରାଜ୍ୟ ଅଳ୍ପ ଦିନରେ ବୁଡ଼ିଯିବ। ଯଦି ଜଣେ ବେଶ୍ୟା ଲଜ୍ଜା କରିବ, ତାହେଲେ ତାହାର ଜୀବିକା ବୁଡ଼ିଯିବ। ମାନେ ଯଦି ଜଣେ ବେଶ୍ୟା ଲଜ୍ଜା କରେ, ତାହେଲେ ସେ କଦାପି ବେଶ୍ୟାବୃତ୍ତି କରିପାରିବ ନାହିଁ, ଆଉ ତା ପରିବାର ଆଉ ସେ ଭୋକରେ ରହିବେ ଆଉ ତାଙ୍କ ବୃତ୍ତି ବୁଡ଼ିଯିବ। ଲଜ୍ଜା ନଥିବା କୁଳବଧୂ ସର୍ବନାଶ ହୁଏ। ତେଣୁ କେଉଁଠାରେ ଲଜ୍ଜା ଭଲ ତ କେଉଁଠାରେ ଲଜ୍ଜା ଖରାପ। ଚାଣକ୍ୟ କୁହନ୍ତି, ବଂଶ ମର୍ଯ୍ୟାଦା ନଥିବା ବ୍ୟକ୍ତି ଯଦି ରାଜା ହେବ, ମୂର୍ଖ ଲୋକର ପୁତ୍ର ଯଦି ପଣ୍ଡିତ ହେବ, ତାହେଲେ ଧନହୀନ ବ୍ୟକ୍ତି ଯଦି ଆଶାଠାରୁ ଅଧିକ ଧନ ଲାଭ କରେ, ତେବେ ସେମାନେ ମିଛ ଅଭିମାନରେ ଅନ୍ଧ ହୋଇ ଜଗତକୁ ତୃଣବଳ ମନେ କରନ୍ତି। ଅର୍ଥାତ୍ ସେମାନଙ୍କ ଗର୍ବ ବଢ଼ିଯାଏ ଆଉ ଗର୍ବରେ ଏମାନେ ଅନ୍ଧ ହୋଇଯାଆନ୍ତି। ଚାଣକ୍ୟ କୁହନ୍ତି, ଚତୁର ବ୍ୟକ୍ତି ସର୍ପ, ନୃପ, ବ୍ୟାଘ୍ର, ବିରୁଡ଼ି, ବାଳକ, ପରର କୁକୁର ଓ ମୂର୍ଖ ଲୋକ ଶୋଇଥିଲେ ତାକୁ ଉଠାଇବାକୁ ଚାହେଁନି। ଏହାର ମାନେ ହେଉଛି, ଜଣେ ବ୍ୟକ୍ତି ଯଦି ଚତୁର ଅଟେ, ତାହେଲେ ସେ ଅନ୍ୟର ବିପଦ କଥାରେ ମୁଣ୍ଡ ପୁରାଇବାକୁ କଦାପି ପସନ୍ଦ କରିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଆଉ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ସାଇରାମ।